ଶାସନରେ ରହିଛନ୍ତି, ଶାସନ କିଏ ଚଳାଉଛି ଜଣାନାହିଁ, ଚିଫ୍ ସେକ୍ରେଟେରୀ ନାଁ କେହି କହିପାରିବେ ନାହିଁ। ଏଠି ଗୋଟେ ଏକ୍ସଟ୍ରା କନଷ୍ଟିଚ୍ୟୁସନାଲ ଅଥରିଟି ଟାଇପ୍ରେ ଜଣେ ଜୁନିୟର ଅଫିସର ସେ ରାଜ୍ୟ ଶାସନ ଚଳାଉଛନ୍ତି, ଯେଉଁଟା ଦୁର୍ଭାଗ୍ୟର କଥା। ଲୋକମାନେ ଭୋଟ ଦେଇଥିଲେ ନବୀନ ବାବୁକୁ, ବିଜୁ ଜନତା ଦଳକୁ, ସେ ଶାସନ କରିବେ ବୋଲି, କିନ୍ତୁ ସେ ଶାସନ ନ କରିକିରି ଷ୍ଟେଜରେ ମୋବାଇଲରେ ଶୁଣାଉଛନ୍ତି, ମୋତେ ପଠାଇଛନ୍ତି ଏଠି ସବୁ କାମ କରିବା ପାଇଁ ବୋଲି। ଏଇଟା ବି ଆମର ପାର୍ଟି ଡିମାଣ୍ଡ କରିଛି, ଏନକ୍ୱାରି ହେବା ଦରକାର। କେନ୍ଦ୍ରରୁ ଅଲରେଡ଼ି ଚିଠି ଆସିସାରିଲାଣି ଏବଂ ଏଇଟା ଏନକ୍ୱାରି ହେବା ଦରକାର। ଆଉ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ସେ ଭାଇଓଲେସନ୍ କରୁଛନ୍ତି, ଯେଉଁଟାକି ମାନେ ଗୋଟେ ଅଫିସର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କ୍ୟାଡର ଅଫିସର କେମିତି ବ୍ୟବହାର କରିବା କଥା, ଏସବୁ ବିଷୟରେ ଚାଲିଛି, ଆପଣମାନେ ଜାଣିଛନ୍ତି। ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।